ବିଜେପିର ସଦସ୍ୟତା ଅଭିଯାନକୁ ଗତି ଦେବାକୁ ଆସନ୍ତାକାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ରାଜ୍ୟ ସଭାପତି ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିବେ। ସାଂସଦ ଏବଂ ବିଧାୟକ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ରାଜ୍ୟରେ କୋଟିଏ ସଦସ୍ୟଙ୍କୁ ଦଳ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଥିବା ବିଜେପି ସଦସ୍ୟତା ଅଭିଯାନରେ କିପରି ମହିଳା ଯୁବବର୍ଗଙ୍କୁ ଯୋଡ଼ିବ ସେ ନେଇ ଆଲୋଚନା ହେବ। ସେପଟେ ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନରେ ଭୁବନେଶ୍ୱର 51 ନିର୍ବାଚନ ମଣ୍ଡଳୀ ସଦସ୍ୟତା ମହାଅଭିଯାନରେ ସାମିଲ ହେବା ସହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ବିଜେପିର ସଦସ୍ୟତା ଅଭିଯାନକୁ ବଳ ଦେବେ ନଡ୍ଡା। ରାଜ୍ୟରେ ବିଜେପି ସଭ୍ୟ ସଂଗ୍ରହ ଅଭିଯାନର ମଙ୍ଗ ଧରିବେ। ଗୋଟିଏ ସଦସ୍ୟ ଯୋଡ଼ି ଦଳର ସଂଗଠନକୁ ରାଜ୍ୟରେ ମଜବୁତ କରିବାକୁ କାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। କେନ୍ଦ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଦସ୍ୟତା ଅଭିଯାନର ତର୍ଜମା କରିବେ। ଦିନ 11ଟାରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଜେପି ନଡ୍ଡା। ଏଜି ଛକରେ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ସମାଜରେ ପ୍ରତିଷ୍ଠିତ କିଛି ବିଶେଷ ବର୍ଗଙ୍କ ସହିତ ହୋଟେଲ ମ୍ୟାରିଅନ୍ରେ ଏକ ଘଣ୍ଟା ଧରି ସଦସ୍ୟତା ଅଭିଯାନ ସମ୍ପର୍କରେ ଆଲୋଚନା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାପରେ ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ, ସାଂସଦ, ମନ୍ତ୍ରୀ, ରାଜ୍ୟ ପଦାଧିକାରୀମାନଙ୍କ ସହିତ ବୈଠକରେ ଯୋଗଦେବେ। ରାଜ୍ୟରେ କୋଟିଏ ସଦସ୍ୟଙ୍କୁ ଦଳ ସହିତ ଯୋଡ଼ିବାକୁ ଟାର୍ଗେଟ୍ ରଖିଛି ବିଜେପି। ଏଥିସହିତ ପ୍ରତି ବୁଥ୍‌ରେ ଦଳ ସଭ୍ୟ ଯୋଡ଼ି ବଳ ବଢ଼େଇବାକୁ ପ୍ଲାନ୍ କରିଛି। ରଣନୀତିକୁ ସାକାର କରିବାକୁ କାଲି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ର ଦେବେ ନଡ୍ଡା। ଆମର ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କ ସହିତ ତାଙ୍କର ଏକ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଆଗାମୀ ଦିନରେ ଆମେ ଯେଉଁ ବିଶାଳ ଲକ୍ଷ୍ୟ ନେଇକି ଚାଲିଛୁ ଏବଂ ଏହି ସଦସ୍ୟତା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରତ୍ୟେକ ସ୍ତରରେ ସୁଦୃଢ଼ ହେବ। ସେବେଳେ ଦଳର ସଦସ୍ୟତା ଅଭିଯାନକୁ ଗତିଶୀଳ କରିବାକୁ ଆଜି ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିନରେ ବିଜେପି ପକ୍ଷରୁ ସଦସ୍ୟତା ସଂଗ୍ରହ ମହାଅଭିଯାନ ଆରମ୍ଭ ହୋଇଥିଲା। ଏହି କ୍ରମରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ 51 ନିର୍ବାଚନ ମଣ୍ଡଳୀରେ ସଦସ୍ୟତା ମହାଅଭିଯାନରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଭୁବନେଶ୍ୱର 51 ବିଧାୟକ ବାବୁ ସିଂ, ଉତ୍ତର ନିର୍ବାଚନ ମଣ୍ଡଳୀର ନେତା ପ୍ରିୟଦର୍ଶୀ ମିଶ୍ର, ମଧ୍ୟ ଭୁବନେଶ୍ୱର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପିରେ ଏକାତ୍ମ ମାନବବାଦ ଦର୍ଶନ ହେଉଛି ଦଳର ଆଧାର ଏବଂ ଅନ୍ତର୍ଦ୍ଦୟ ହେଉଛି ସଂକଳ୍ପ। ଆମର ଲକ୍ଷ୍ୟ ହେଉଛି ଲକ୍ଷ୍ୟ ଅନ୍ତର୍ଦ୍ଦୟ, ପଣ ଅନ୍ତର୍ଦ୍ଦୟ, ପଥ ଅନ୍ତର୍ଦ୍ଦୟ। ଡବଲ ଇଞ୍ଜିନ୍ ସରକାରରେ ଅଧିକରୁ ଅଧିକ ସଦସ୍ୟ ଯୋଡ଼ି ହୋଇ ବିକାଶ ଇଞ୍ଜିନ୍କୁ ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବୃକ୍ଷରୋପଣ କରିଥିଲେ। ପରେ ପୋଖରୀପୁଟରେ ଦଳୀୟ କାର୍ଯ୍ୟକର୍ତ୍ତା ରଶ୍ମିତା ସେଠୀଙ୍କ ଘରେ ବସି ମଧ୍ୟାହ୍ନ ଭୋଜନ କରିଥିଲେ ମୁଖ୍ୟମନ୍ତ୍ରୀ। ବହୁ ସଦସ୍ୟ ଆଜି ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଆପଣଙ୍କର ଡିଜିଟାଲ ନମ୍ବର ମାଧ୍ୟମରେ ମୋବାଇଲରେ କଲ୍ କରିକି ସେମାନେ ସଦସ୍ୟତା ଅଭିଯାନରେ ସଦସ୍ୟତା ହିସାବରେ ଗ୍ରହଣ କରିକି ଆଜି ସଦସ୍ୟତା ହେଲେ। କାର୍ଯ୍ୟକର୍ତ୍ତା ଭାଇମାନଙ୍କର ଭଉଣୀମାନଙ୍କର ଘରକୁ ଆସିବା ଏବଂ ତାଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା, ଇଏ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଗୋଟିଏ ଢାଞ୍ଚା ଭିତରେ ଅଛି। ଏଣୁ ତାଙ୍କର ଆତ୍ମବଳ ବଢ଼େଇବା ସହିତ ତାଙ୍କ ଘରେ ପରିବାର ଭୋଜନ କରିବା, ଇଏ ଗୋଟେ ଆମର ପରମ୍ପରା ଅଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି 51 ନିର୍ବାଚନ ମଣ୍ଡଳୀ ପୋଖରୀପୁଟୁ ଅଞ୍ଚଳରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ବହୁ ସଂଖ୍ୟାରେ ଆଜି ଯେଉଁ ଭାଇ ଭଉଣୀମାନେ ଆସିଥିଲେ ସେମାନଙ୍କୁ ସଦସ୍ୟତା ଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ସଦସ୍ୟତା ଗ୍ରହଣ କରାଇଥିଲେ। ରାଜ୍ୟରେ ସଦସ୍ୟତା ଅଭିଯାନକୁ ବ୍ୟାପକ କରିବା ଲାଗି ବଡ଼ ପ୍ଲାନ୍ କରିଛି ବିଜେପି। ଏଥିପାଇଁ ଦଳର ବିଭିନ୍ନ ମୋର୍ଚ୍ଚାଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା ସଦସ୍ୟତା ଅଭିଯାନରେ ସାମିଲ ହୋଇଛନ୍ତି। ସଦସ୍ୟତା ଅଭିଯାନ ସରିବା ପରେ ସକ୍ରିୟ ସଦସ୍ୟତା ଅଭିଯାନ ହେବ, ଆଉ ଏହି ପ୍ରକ୍ରିୟା ପରେ ଦଳର ସାଂଗଠନିକ ନିର୍ବାଚନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।